हेलो सांग मैंने मु सरोज आईटा मोर फास्ट ब्लॉग आज आम जाऊे पंचलिंगेश्वर आम सांगे अच्छा आम तपन भाई ये मनोज ये हूँ अमर आमर ये होती सुशांत भाई। तो आज आम जाऊे पंचलिंगेश्वर नीलगिरी रे स्थापित तो आम कलु जर्नी स्टार्ट एवं यहाँ हूँ शेरगढ़ मार्केट आम जर्नी स्टार्ट कलु शेरगढ़ ओवर ब्रिज पाखु। स्वागतम बोर्ड मराई नीलगिरी और पंचलिंगेश्वर आपण तो स्वागत जनाऊ पक्षी कौन गाड़ी में बस पक्षी डेणा टे फटफट हो हूँ अमर भाई कि पक्षी माने पक्षी रूप में रूपांतरित हो मझे मझे टे चेंज हो नीलगिरी मार्केट स्टार्ट पानी टांकी नीलगिरी बस स्टैंड भल हो आगे रास्ता अपेक्षा रास्ता बहुत भल कंडीशन अच्छे मानो आगे रास्ता बहुत खराब था मैंने बहुत कष्ट हुए तो गुड़ी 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 बाहर सब जाती गाड़िया भाई मैंने पानी नहीं जावाई बहुत असुविधा होता सरकार से पदक्षेपटा नहीं बाटा को सुंदर बनई भल लगे। गोटे स्मृति कहूँ जो आम पा नहीं आसते यही रोडटा जाम यही बाटे पानी किलोमीटर सारा फुल यही बाटे कि आम पारिगलु कारण एत जाम था आम जापारे यही रास्ता डाण को आमको जीवार अच्छे डाण को पड़े पंचलिंगेश्वर जो छकटा देखुं डाण को बुले बुलिले डाण
ଆଜି ବହୁତ ଭିଡ଼ ଲାଗୁଛି। ଆଜି ପ୍ରବଳ ଭିଡ଼, ବହୁତ ଭିଡ଼। ଭିଡ଼ ଆଜି ପ୍ରବଳ। ଆଜି ସୋମବାର ନୁହେଁ, ତଥାପି ରବିବାର ବି ପ୍ରବଳ ଭିଡ଼ ହେବେ। ପାରୁଥିବେ ବାଇକ୍ ଦେଖିଛ ନା ଗାଡ଼ି ଦେଖିଛ ନା? ଗାଡ଼ି ଦେଖନ୍ତୁ ଖାଲି ଭିଡ଼ କେତେ ହେଇଛି, ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼। ଆମେ ବାଇକ୍ ନେଇକି ଆସିଛୁ, ଆମ ପାଇଁ ବହୁତ ସୁବିଧା। ଆମେ ଏବେ ଯାଉଛେ ବାଇକ୍ଟାକୁ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ କୋଉଠି ବାଇକ୍ ଷ୍ଟାଣ୍ଡଟା ଦେଖୁଛି। ମୁଁ ତ ବହୁତ ଖୁସି, ତପନ ବି ବହୁତ ଖୁସି। ଆଉ ଏମାନେ ଟିକେ ମନ ଚାଲିଛି ପାର୍ଟି। ଅନାନି ଆଉ ଗୋଟେ ତପନ ଆଗର ଗୋଟେ ଜାଗାର ବାଉଁଶ ବନ୍ଧା ହେଇଥିବ, ସେଇଟା ହେଲା ପାର୍କିଂ। ଆଗକୁ ଚାଲ। ଭାବୁଛ ଏଇ ଟାଇମରେ ଶିବଙ୍କୁ ମାଗିଦବା କିଛି ଗୋଟେ ଜଣେ ମିଳିଯାନ୍ତା କି, ଯାଇକି ଠାକୁରଙ୍କୁ ମାଗିଦେବି ଆଉ। ଚାଲ ଆହୁରି ଆଗକୁ ଚାଲ। ସେ ଭୋଜି କରୁଛନ୍ତି, ଭୋଜି ରେଡି, ପୁରା ରେଡି ହଉଛି। ଘଣ୍ଟା ମାରି ଚାଲନ୍ତୁ ତପନ ଭାଇ। ଏଇଠି ଷ୍ଟାଣ୍ଡ ଅଛି ଆଗରା। तो बाइक आम पार्क करदेलु सेठी 53 टाइम है। ये अमर भाई आसी पहुँची 3 जन, मनोज, सुशांत आ तपन आगुतरा माड़ी जाउछंती। एक्साइटमेंट टिके अधिया तांकर हे जाईची। देखुआरथिबे आपण आज भिड प्रबल रविवार एक्साइटमेंट रे माड़ी जाउछंती सुशांत आ मनोज। हेबे एक्साइटमेंट देखुଛୁ ଆମେ एक्साइटमेंट ସେତେ बढी चलती। ସୁଶାନ୍ତ କହୁଛି ମୁଁ ଗୁପଚୁପ ଖାଇଲି, କିନ୍ତୁ ମନୋଜ କହୁଛି ନା ତୁମେ ଖାଅ ନା। ତପନ କହୁଛି ମୁଁ ଗୁପଚୁପ ନେ, ମୁଁ ଆମ୍ବ ଖାଇବି। आंब कहीं खाओ, मैंगो खाओ ना। देखि पारछंती एटा उच्चाणिया रास्ता, तपन उच्चाण भाग। सुशांत भाई पूजा सजन हे ଆପଣ ଯାହା ନେବେ ଏକ୍ସଟ୍ରା ଭୋଗ ଆଉ ଯାହା ନେବେ ଏକ୍ସଟ୍ରା ନଡ଼ିଆ ଫୁଲ ବେଲପତ୍ର 20 ଆଉ ଏଇଟା 20 ଟଙ୍କା। ହଁ ଦୀପ ଗୋଟେ ଯେମିତି। ହ୍ୟାଲୋ ବେଲପତ୍ର ଭଲଟେ ଦଉନାହାନ୍ତି। ହ୍ୟାଲୋ ଆଉ ଆପଣ କଦଳୀ ଦେବି ନା ଆଉ କିଛି ଦେବି ଭୋଗ ଏବେ ଆରମ୍ଭ ହେଇଗଲା। ସୁଶାନ୍ତ ଭାଇ କେଡ଼ଲା ଚୂଳମୁଣ୍ଡ ନ ଚୂଳମୁଣ୍ଡ ନ 177 लेबर चल पको जा 170 ने एई 118 पका 170 फोटो टे आसो फोटो उठे ठीक है। पाँच गण गणी जाओ, 5 गण गणी जाओ। ठाकुर डाक्यू ठाकुर एटा आई तो अपन नहीं पड़ो थोड़े आस्ती पानी नहीं आज दे दे आज ही मिल हाथ हाथ नहीं जो पूरा मेले की मेरा हाथ हाथ दे दे तो बा आइटम लेके जा। हां गोड़ी जा पादो पूरा शक्ति पहाड़ जदी सब गुडा गोडी मिल दियो। ऊपर तळू ना तळू ऊपर
ଆଜି ଆଶୀର୍ବାଦ ତ ଅଲଗା ଫୋକସ୍ ରେ ଅଛୁ ତୁ। ଆଜି ଆଶୀର୍ବାଦ ତ ଅଲଗା ଟାଇପର ନଉଛି। ଆଶୀର୍ବାଦ ଅଲଗା ଟାଇପ ପୁରାପୁରି ନ ନାହିଁ ନା ଝୁଲାର। ଆଉ ତ ଆମେ ଦୀପ ନେଇଯିବେ ଇଆଡ଼େ ମୁଁ ଦୀପ ନେଇଯିବି। ହଁ ଟିକେ ଇଆଡ଼କୁ ବୁଲି ଗୋଡ଼ ସୁଶାନ୍ତ ଭାଇ ପୁରା ନିଷ୍ଠାର ସହିତ ଆସିଛି ଆଜି କିଛି ଖାଇନି ଉପାସ। ଚାଲ ଆସ ଚାଲ ନିଷ୍ଠା ଭାଙ୍ଗି ଯାଉଛି ମଝିରେ ମଝିରେ। ଠାକୁର ଦର୍ଶନ ପାଇଁ ତ ଲାଇନ ନାହିଁ ଦେଖ। ଠାକୁରକୁ ଯିଏ ଛୁଇଁବ ତାହେଲେ ବି ଲାଇନ ନାହିଁ। ମୋର ସୁଶାନ୍ତ ଭାଇର ପୂଜା ସରିଛି ଏବେ ଆମେ ଉପରକୁ ଚଢୁଛୁ। ଚାଲ ନଡ଼ିଆ ଫଟା দেখাও ହଁ আমার পূজা ভোগ আমার দিয়ে ধরো ভাই ভাই তুই পয়সা দিয়ে কিনতে তোমার ভাগ্য এটা বললা ওই সরে যাই ଚାଲ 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 ସମସ୍ତେ ଆସ ସମସ୍ତେ ଆସ ଆଜି ଗୋଟେ ମନ୍ଦିର ଯିବେ ଏ ୱାଇଲ୍ଡ ଲାଇଫ ଟୁର করতে আসছে না স্যার ମୁଁ ପୁଣ୍ୟ କରା ଜାଗା ମୁଁ ପୁଣ୍ୟ ଭାଇ ବଲନି ବର୍ଷ ସାରା ପାପ କରେ ଦିନେ ପୁଣ୍ୟ କରେ କୋଉଠି ବେଳା ପାଇବ। ହଁ ଡେଲି ପୁଣ୍ୟ କରେ ଡେଲି ପାଇବ। କିଛିଟା ପାଇବି ବର ଖାଇବା କଥା ପାଇବି ଆମେ ଆମ ପିଠିଆରେ ପୁରା ଝିଅ ନା ଖାଇ ତାର ବର ଦରକାର ନାହିଁ ତୋର କନ୍ୟା ଦରକାର। ମୋ ପିଠିଆରେ ଝିଅ ନା ଖାଇ কোন নড়িয়া ছড়িবা নু অযোগ্য সন্তান আপনার ନା ଛଡ଼ଉଛି ନା ଭଲ ଛଡ଼ାଏ ଆଉ ତପନ ବି ଭଲ ଛଡ଼ାଏ ନଡ଼ିଆ তোর পুষ্পরাজ নড়িয়া ছড়েগা নেই ଛଡ଼ାଏଗା ନାହିଁ হ্যাঁ তুমি মানে তো ভাল রাখার পড়ে মু তো আছি পত্র কালো দীপ এই উপরে নিমু দেবো না ব্লগ কি ব্লগ বানাচ্ছ তুমি আম ব্লগ মারি পারানি ଯୋଉ ନଡ଼ିଆ ଖା খালি ব্লগ নড়িয়া খা, মারিবা দেখিবি যাই না ପିଷ୍ଟନ ଭାଇର ମେକାନିକ ଅଛି ব্লগ পিস্টন কাট দেই পুরা এবারে চালো এবারে না না আগোড়া মানে মন্দির দেখিব এবারে ଯିବ তুমি ডিসাইড করি আগোড়া মানে মন্দির আছে চা আগু চা না আগু চালো পাহাড় বিন্দু চালো হাতি ভারি হই না দেখিও সমস্ত ହାତୀ ପିଠରେ ବସିକି ତତେ ବୁଲା ଯିବ। ହାତୀ ହଗିଛି ଦେଖିବୁ। হ্যাঁ ଶୀତ ଦିନେ ହାତୀ ହଗି ଯାଆନ୍ତି। গরম দিনে পুরা কান্ডরে বিনা মার দিও দিলা ଗରମ ଦିନେ ପାଣିରେ ଛାଡି ଦିଅନ୍ତି। ତପନ ଗାଡି ରହିଗଲା। ଏ ତପନ ଆଉ ଭାଲୁ ଗୋଟେ ନାଇଛ না ভাই ভালু না ভালুর মা গুড়ি ଯିବା ଯିବା। তো বাদাম গলা কেন? এ মসর মর ধরছি এ ভুগনি ভুগনি ଭୋଗ ଦେ ভুগ খাও মু খাই দেই হ্যাঁ। জুয়া দেই ଆମକୁ ସବୁ ଫଲୋ କରୁଛନ୍ତି। ଫଲୋ ବ୍ୟାକ୍ ଦବନି ହେଲା। ହଁ ଫଲୋ କରୁଛନ୍ତି ସେମାନେ। ভাই ডিমাস হয়ে গেল ଆହୁରି ଛୁଆ ଆସିଛନ୍ତି। না ভাই ଯାଉ କୋଟି ଛୁଆ ଠିଆ ହେଇଛି ଡରୁ ନାହିଁ ଆମେ ଡରିକି ଯାଉଛେ নেই ভাই কে ভুগ নব ଆହୁରି ଉପରେ ଅଛି ନା ଭାଇ ଆଉ ଢେର ଉପରେ ଅଛି পাহাড় দেখা পাহাড় দেখা পাহাড় দেখা ପାହାଡ଼ ଦେଖି ପାହାଡ଼ ମୋ ଭାଉଜ ପାହାଡ ଦେଖା ମୋ ଭାଉଜ ପାହାଡ ଦେଖା ଝିଅର ଝଅ ବି ନାହିଁ। ନା ଭିତରୁ ଯୋଡା ଆସିବନି ସିଙ୍ଗଲ ଆସିବ। ଏ ଆମେ ଯାକା ଆଇଛେ ଆଉ ଗୋଟେ ହଁ ଆମେ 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 ଛୁଡା ଛଡା 5 ଜଣ ଝିଅ ରିଜେକ୍ଟ କଲା ପରେ 5 ଜଣ ଜୋରି ଯାକୁ ରିଜେକ୍ଟ କଲେ ତଥାପି ମନ ଭାଗୁଛି ମନ ଭାଙ୍ଗିବାର ନାହିଁ। ମନ ଦୃଢ କରି ଯିବାର। 5 ଜଣ ଦୃଢ ନା ଶକ୍ତ ବେ
জীবনকে সতটা সত মানে কোনি না এইটা মো ভাউজ হচ্ছে ফুল কাড়ো ফুল দেখি এইডি ফুল আনছে না বাদাম খাবে বুদ্ধি হবো আরে মাঝে দেয়া লবলি মারছেন যদি ওটা উন্ড মারছে ଆମର ବି ବୁଲାବୁଲି ସରିଗଲା ଏବେ ଆମେ ରିଟର୍ନ ଟୁ ହୋମ୍ ଘରକୁ ଯିବା ଟାଇମ୍ ହେଇଗଲା ଏବେ ସୁଶାନ୍ତ ଭାଇ ଖୁସି ତ ମୁଁ ବହୁତ ଖୁସି ଏଇ ଜାଗାରେ ଆମେ ପାଣି ନେଇ ଚାଲିଲେ ଜାଣିଛ ନା ଏଇକେରେ ଯାଉଛୁ ନା ମୁଁ ଏଇରେ ଯାଉଛି କେନ ଯାଉଛୁ ଭିଡିଓଟା ଭଲ ହଁ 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 ଏଇରେ ପୁରା ଏଇରେ ଏକୁରେଟ ଲୁଗର ନୁହେଁ ଏ ଯେ ବାଙ୍ଗିଟା ବାଙ୍ଗିଟାରେ ପକଉଛୁ ଏଇଠି ଗୋଟେ ଆସିଲେ ନଈ ମାନେ ପାଣି ନେଇକି ଆଇବୁ କେତେଟା ଆମ ଘର କେତେ ବାଲି କେତେ ଆଇଲ ନାଇଁ ସେଉଠୁ ଯେତେଟା ଗାଡି ମାନେ ଗାଡିର ଧର ଆଇଲୁ ଧର ସେଠୁ ଚାଲି ଚାଲିକା ସାର୍ ଆହୁରି ଅଛି ପୁରୁଡାରେ ବି ବାଲିଘାଟ ଅଛି ଆମର ଏଠି ନା ରେଡି ରେଡି ଭିଡିଓ କଲ କର ଯାଇ ହଁ ତମର ସିଜିନ ଦେଖିକି ହେଇ ବଙ୍ଗାଳି ବଙ୍ଗାଳି ଦେଖିକି ହେଇଯାଉ ତମେ ନା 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 ବାଲ ବ୍ରହ୍ମଚାରୀ ପା ଭାଇ ଭାଇ ପଞ୍ଚଲିଙ୍ଗେଶ୍ୱର ଭାଇ ଥଣ୍ଡା ଦଉନାହିଁ ତପନ ତପନ ଏଠି ଖାଲି ଡାକି ଦେଇ ଖାଲି ଥଣ୍ଡା ମୋ ଭାଇ ତୁ ମୋ ଭାଇ ଚକଲେଟ କିଟକାଟ ଚକଲେଟ ଦଉଛି ଆଜି ଚାଲି ରେଡି ରେଡି ଯେମିତି ମୋ ଲଭର ରେଡି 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 ହଉନାହାନ୍ତି କିନ୍ତୁ ଏ ଜିନିଷ ରେଡି କହୁଛନ୍ତି ହଉନାହାନ୍ତି କହୁଛନ୍ତି ନା ମୁଁ ବ୍ରହ୍ମଚାରୀ କାଗଜଟା ବି ଖାଇଦେ ତୁ ଆଉ ଗୋଟେ ଚକଲେଟ ମତେ କିଣିଦବୁ ମୁଁ ମାନେ ମାଇପୁର ଦେବି ଚକଲେଟ ଚିତା ଗୋଟେ ନା ହାତରେ ଚିତା ଗୋଟେ ନା କେତେ ଟଙ୍କା ଶିବ ବାବା ନାହିଁ ଶିବ ସେଇଥିପାଇଁ ତ କରାହେଇଛି କଷ୍ଟ ହବନି ଆଉ ତୁ ଶୁଇଆ ନେଇ ଗଡି ଗଡିକି ପଳେଇବୁ ଭେଣ୍ଟି ବେଗ ନବ ନାଇଁ ସୁଶାନ୍ତ ଭେଣ୍ଟି ବେଗ ନବ ନା ଭେଣ୍ଟି ଭେଣ୍ଟି ଭେଙ୍ଗିନି ଏବେ ଆମର ଦହିବଡ଼ା ପାର୍ଟି ଟିକେ ହବ ତାପରେ ସେଠି ଗଲେ ବିରିୟାନୀ ପକୋଡା ପାର୍ଟି ହବ ମଟନ ପାର୍ଟି ହବ ମାଡ଼ ହବ ନା ନା ଆମେ ମାଡ଼ କରିବାନି ମାଡ଼ ଛୁଆ ଉଠ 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 ଅପନ ଉଠା ନାଚ କରନି ଫାଷ୍ଟ ବାଇଟ୍ ନା ଫାଷ୍ଟ ବାଇଟ୍ ହଁ ଫାଷ୍ଟ ବାଇଟ୍ ଖା ଫାଷ୍ଟ ବାଇଟ୍ ଖା ରେଡି ଆଉ ଥରେ ଆଉ ମୋବାଇଲ କି ଯାଇବି ରାଗ ଖାଇବେ ଟିକେ ପାଟେଇ ଦେବା ପାଟି ଦେଇ ସାରିଲା ପରେ ପୁଣି ବ୍ଲକକୁ ରିଟର୍ନ କରିବା ଏବେ ଚକବାର ପାଳି ଆମର ସପନ ବାବୁ ଷ୍ଟାର୍ଟ କଲେ ତାପରେ ସୁଶାନ୍ତ ବାବୁ चलो चलो सब चलो
କଲ୍ ଆସିଛି ଦାଦା ଏବେ ଆମେ ଆସିଲୁ ବାଇକ୍ ଷ୍ଟାଣ୍ଡ ଯେଉଁଠି ଆମେ ବାଇକ୍ ରଖିଥିଲୁ ଏବେ ବାଇକ୍ ଖୋଲିବା ଘରକୁ ରିଟର୍ନ